দেশও যাহা আশা করে, কামনা করে, মানসিক করে, কিন্তু তাহা যদি সম্ভব ন হুয়ে তাহলে কম হুয়ে দেখন্তু খেদ। When a man or a woman who have desires, who pray and wish, but if the wish is not fulfilled, then what happens? See kheda, the grief. 2014 মাসিয়ারে রথযাত্রা দেখিবাকু যাইতিলি, তা পূর্বৰ হয়তো কেতে থৰ বাপু মাম সঙ্গে যাইতিবি, কিন্তু প্ৰথম থৰ গোটে এভলি সমাবেশকু প্ৰথম থৰ ভক্ত ভাৱৰে যাইতিলি। গোটে তিনিমহলা কোঠার উপরে আমি বসিলু, ও সে কি দৃশ্য, যেতবে জগন্নাথঙ্কর পহণ্ডি বিজে হোলা লোক যাহা হোথান্তি এবং সে দৃশ্যকে দেখলে কি খালি সেমতি রহিপারিবনি, মোর দুই আখির লো ঝরি চালি যাই থাকে, মানে অদ্ভুত, মানে এমিতি ভক্তি বিহ্বলতা এতে জনসমুদ্রর অভূতপূর্ব। ভারতর পেশাদারি নিয়মিত নাটক পরিবেশণর পরম্পরা ওড়িয়া রঙ্গমঞ্চর প্রস্তুতির আরম্ভ হয়েছিল 1940 মশিয়ার রঙ্গমঞ্চর সেই পরম্পরার পুনরুত্থান উৎকল রঙ্গমঞ্চ ট্রাস্টর প্রতিষ্ঠা ও নিয়মিত নাটক পরিবেশন ভুবনেশ্বর ভঞ্জকলা মণ্ডপরে 2000 মশিয়ার আরম্ভ। একক নাটকর পরম্পরা অতি পুরাতন, লোকনাট্যর উৎপত্তি, কিন্তু আধুনিক নাট্যশৈলীরে এর পরিবেশন নূতন যুগোপযোগী ও সাহিত্য পৃষ্ঠভূমিরে সঞ্চারিত। সাহিত্য ও নাট্য পরিবেশনর এক পরীক্ষা এবং নূতন প্রয়োগ। তুমি ডরিল কী দিদি, তম ভি মাই পিটিয়ে এইপাই ডরিল কি, সমুদ্র ভিতরে ঠিয়া হয়ে
କୂଳରୁ ଅଥ ମାଇଲିଏ ଭିତରେ ପାଣିରେ ମୋ ଲୁଗାର କାନିଫାଳକ ପାଣିରେ ଭାସୁଥିଲା। ମୋ ଝିଅଟା ଅଧା ମୁକୁଳା, ମୋ ଗଣ୍ଡିଟା ସମୁଦ୍ର ଭିତରକୁ, ମାନେ ମୋ ଝିଅର ଆଗପଟଟା ସମୁଦ୍ର ଭିତରକୁ କାହିଁ ଗହୀରକୁ ମୁହଁ କରିଥିଲା। ହେଲେ ମୋ ମୁହଁଟା ତମରି ଆଡ଼କୁ କୂଳକୁ ଚାହିଁଥିଲା, କାହିଁକି କେଜାଣି ଚାହିଁଥିଲା, କି ଆଶାରେ। ମୋ ଦେହର ପଛ ପାଖରେ ମୋ ମୁହଁ ଲାଗିଥିଲା ଠିକ ଓଲଟା, ତମର ଯେମିତି ତାଠାରୁ। ସେଇଥିପାଇଁ ତମେ ଡରିଗଲ। କାହିଁକି ଦିଦି, କାହିଁକି ସେମିତି ହେଇପାରିବନି, କାହିଁକି ଆମେ ଖାଲି ଗୋଟିଏ ପଟକୁ ଆଗ ଆଡ଼କୁ ମୁହଁ କରିବା, ଆମ ମୁହଁ କ'ଣ ଓଲଟା ଲାଗିପାରିବନି। ଧର ଏଇ ଯେମିତି ତମ ଦେହର ଆଗ ପାଖ ଯାହା ମୋ ଦେହର ପଛ ପାଖ, ତମର ସେମିତି ହବନି, ମୋର ହେଇଛି, କାହିଁକିନା ମୁଁ ତମଠାରୁ ଅଲଗା। ଏମିତିରେ ତ ତମ ସାଥିରେ ସମାନ ନଥିଲି କେବେ, ଆଉ ଏଇ ଲାଗେ ପୁରାପୁରି ଅଲଗା, ଠିକ ଓଲଟା। କ'ଣ କହିଲ? ତମେ ଯେତିକି ଚିଞ୍ଛ ମୁଁ ସେତିକି ମରିଛି। ତମେ ସେଦିନ ମୋତେ ଦେଖିନଥିବ, କେମିତି ବା ଦେଖିଥାନ୍ତ, ତମେ ଆଉ ମୁଁ ଭିତରେ ତ ଆକାଶ ପାତାଳ ଫରକ। ତମେ ସେଇ ନା ମଣ୍ଡପ ଉପରେ ବସିଥିଲ, ଏତେ ବଡ଼ କଳା ଚଷମା ଲଗେଇ ମୁଣ୍ଡରେ ଓଢ଼ିଲା ଦେଇ ସିଧା ଚଢ଼ିଗଲ ରଥ ଉପରକୁ। ଦିଅ ଦର୍ଶନ କରିବା ପାଇଁ ଆଉ ସେଇ ଲାଗେ ହିଁ ଓହ୍ଲେଇ ଆସିଲ। ତମ ହାତରେ ଗୋଟେ ପଦ୍ମ ଫୁଲଟିଏ ଥିଲା, କଳା ଠାକୁରଙ୍କର ଅଙ୍ଗ ଲାଗି ପାଇଁ। ମୁଁ ଠିକ କହୁଛି ନା, ତମେ ମୋତେ କେମିତି ଦେଖିବ, ମୁଁ ତ ତମଠାରୁ ଠିଆ ହେଇଥିଲି କାହିଁ କେତେ ପଛରେ, ଠିଆ ତ ନୁହଁ ଖାଲି ଠେଲା ଆଉ ପେଲା। ଦେହର ଜାଗା ଅଜାଗା ଦେଖି ହାତ ମାରୁଥାନ୍ତି ମିନି ବହୁଡ଼ାକ। ପାଦ ବଡ଼ ଦାଣ୍ଡର ମାଟିକୁ ଆଗକୁ ଥାଏ କି ନଥାଏ, ଖାଲି ଠେଲା ଆଉ ପେଲା। ଶୋଷରେ ତଣ୍ଟି ଶୁଖି ଯାଉଥାଏ, ଓହ ପଟିଆ ଖରା। ଗୋଟାଏ ବଡ଼ ଗାଡ଼ି ଛିଡ଼ା ହୋଇଥାଏ ମଝିରେ, ପାଇପରେ ଚାରିଆଡ଼କୁ ପାଣି ଛାଟୁଥାଏ, ଚାରିଆଡ଼କୁ ବିକଳରେ ହାତ ବଢ଼େଇଥାନ୍ତି ସମସ୍ତେ। ମୋତେ ତ ଲାଗୁଥିଲା ଯେମିତି ଯିବ ହେଇ ଲାଗେ ଯିବ, ବଡ଼ ମୋଟା ଦଉଡ଼ିର ଘେର ଭିତରୁ ପୋଲିସ ବାଲାଏ ଘୋଡ଼ ଛାତି ଭିଡ଼କୁ ପୁଣି ଠେଲି ହେଇ ଆସୁଥାନ୍ତି।
ଯେମିତି ମଣିଷ ନୁହନ୍ତି, ମେଣ୍ଢା କି ଛେଳି ପର। ଆଚ୍ଛା କହିଲ ଦିଦି, କାହିଁକି ଲୋକ ଗୁଡ଼ାକ ନିଜର ଘର ଦ୍ୱାର ପିଲା କପିଲା ଛାଡ଼ିକିରି ଏମିତି ଆସି ଭିଡ଼ରେ ମାତିଥାନ୍ତି? ଏଇଥିପାଇଁ ଯେ କାଳେ କଳା ଠାକୁରେ ସେମାନଙ୍କର ଗୁହାରି ଶୁଣିବେ। କୁଆଡ଼େ ରଥ ଦଉଡ଼ିରେ ହାତ ବାଜିଗଲେ କାଳ କାଳର ପାପ ନାଶ ହେଇଯିବ। ସମସ୍ତଙ୍କର ସେ ଗୋଟିଏ ଆଶା, ବଡ଼ ଠାକୁରେ କଳା ଠାକୁରେ ଆଉ ସୁଭଦ୍ରା ମାଙ୍କ ରଥ ଦଉଡ଼ିକୁ ଟିକିଏ ଛୁଇଁବେ। କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଭଲ ଭଲ ଲୋକ, କେଉଁଠୁ କେମିତି ସତରେ ଏତେ ଗୁଡ଼ାଏ ଲୋକ ଆସିଲେ? ମୁଁ ତ କାବା କାଠ ହୋଇ ଠିଆ ହେଇଥାଏ, ହଲିବାକୁ ବି ଯୋଉ ନଥାଏ, ଶସରେ ତଣ୍ଟି ଶୁଖି ଯାଉଥାଏ, ମୁଣ୍ଡ ମୁହଁ ସବୁ ପୋଡ଼ି ଯାଉଥାଏ। ବାପ ଟିକେ ନାଶ ଯିବ ବୋଲି ଦିଦି, ମୋରି ଭଳି ମାଇ ପିଟିଏର ପାପ ପୁଣି କ'ଣ? ଅମୁକ ଗାଁର ଝିଅ ହେଇକିରି ପଢ଼ିଲି, ସମୁକ ଗାଁର ବୋହୂ ହେଇକିରି ଆସିଲି, ହେଇଟି ଶାଶୁ ମାଆଙ୍କର ଖୁବ୍ ସେବା ଯତ୍ନ କରୁଛି, ଦେଖୁ ଦେଖୁ ତିନି ତିନିଟା ପିଲାକୁ ଜନ୍ମ କଲି, ଆଉ ପାପ କଲି କେତେବେଳେ ଯେ ନାଶ ଯିବ ବା। ହଁ ଏଇଆ ଯେ ତିନି ତିନିଟା ଝିଅକୁ ଜନ୍ମ ଦେବି, ଏ ଜନ୍ମର ନୁହେଁ ବା ଗଲା ଜନ୍ମର କିଛି ପାପ ହେଇଥିବ, ଗତ ଜନ୍ମର ପାପ ବି ଧୋଇଯାଆନ୍ତା ଯଦି ମୋ ହାତ ମାନେ ମୋର ଥିଲା ହାତ ରଥ ଦଡ଼ିକୁ ଟିକିଏ ଛୁଇଁ ପାରିଥାନ୍ତା। ତମେ ତ ଜାଣିଥିବ ମୁଁ ତ ମୂର୍ଖ ଲୋକ, ମୋର ବା ବୁଦ୍ଧି କେତେ ଯେ, ତମକୁ ଟିକିଏ ପଚାରିଥାନ୍ତି, ହେଲେ ତମେ ତ ପରି ଭଳିଆ ଆଇଲ ଆଉ କଲ। ସତରେ ତମରି ଭଳି ମଣିଷମାନଙ୍କ ପାଇଁ ବଡ଼ ଠାକୁରଙ୍କର ବେଶୀ ଦୟା, ତା ନହେଲେ ଯୋଉ ଦୌଡ଼ିର ଘେର ଭିତରେ ପୁଲିସ ମାନେ ଆମକୁ ଅଡ଼େଇ ଘଉଡ଼େଇ ବାଡ଼ି ଉଚ୍ଚେଇ ନାଲି ଆଖି ଦେଖେଇ ଅଲଗା କରିକି ରଖିଥିଲେ, ତାରି ଭିତରେ ତମରି ଭଳିଆ କେହି ଜଣ ଆରାମରେ ଯାହା ସାହସ କରୁଥିଲେ, ସେଇମାନେ କଳା ଠାକୁରେ ବଡ଼ ଠାକୁରେ ଆଉ ସୁଭଦ୍ରା ମାଙ୍କ ରଥକୁ ଚଢ଼ି ଯାଉଥିଲେ, ହାତ ଯୋଡ଼ି ମୁଣ୍ଡିଆ ମାରି ପୁଣି ଫେରି ଆସୁଥିଲେ। ମୁଁ ବି ଏମିତି ଚାଲ ଦେଇ ରଥ ଉପରକୁ ଚଢ଼ି ଯାଆନ୍ତି କି, ପେଟ ଭରି ଦେଖି ଆସନ୍ତି କଳା ଠାକୁରଙ୍କୁ, ଆଉ ଯୋଉ କଥା ପଦକ କହିବି ବୋଲି ଏତେ ଦୂରରୁ ତିନି ତିନିଟା ଝିଅଙ୍କୁ ଛାଡ଼ି ଧାଇଁ ଆସିଛି ସେଇଟା ତ ତାକୁ କହି ପକାନ୍ତି। ତା ଭିତରେ ବି ଭଲ ପିଲାଏ ଥାନ୍ତି ଯେ, ମାଉସୀ
भारी खरा काटुचि ना पिलाटी कहिला सेते बेल को भिड़ आउ ठेला पेला टिके कमी जाथिला मौसी तमरो कोन दरकार जगन्नाथ कटारु कोन पाइबा आशा रे एत्ते दिन रे एत्ते कष्ट करूछ मो मुह त लाल पड़ी गला मते मते भारी नाच लगिला छुआटा को कौन बा मु कही था सीए पुणी निजे आड़ छाँ को छाँ कहला मौसी यार मैट्रिक परीक्षा फेल हो गली आर थर को जमी भल करी से मागे आसी देखु देखु हठात गुप जो ठेला पेला आरंभ हो गला जोर कर जापुड़ी धर था शुणुच कि नाई जे एत्ते भीड़ हबो मु माइपी नकटे जमारु पारिबि नाई पुणी तीन तीन टा छुआ को एकुटिया घरे छाड़ी सासुमा भी बुढ़ी हेलेनी थाउ तमे तमरो जाओ कला ठाकुर को पाखरे मो ना कि गुहारी कर देकि आसिबो हां बिनी बापा को केत्ते नेउरा हेकरी बुझेली हेले सीए कौन मो कथा मानिले कहिले बर भारिजा एसबु कथा एकाठी हे कला ठाकुर को मागिबा कथा एकाका मागिले किछि फल हबनी मो भी सत मणिली चाली गले हब कौ सत सतिका जीवन रे रथ देखि पारिबि जे एबे बड़ बयस थाउ थाउ थरु टिए चली जाए ता नहिले दीदी आम टीवी रे भी किछि कम दिसेनि बा गलासन रथ आमे सभीए मिसिकरी टीवी रे देखिथिलु भोग थाली धरी टीवी आगे बसीगलु बड़ ठाकुर कला ठाकुर सुभद्रा माँ को पहाड़ी विजय बेल को आम भोग लगेलु सेपटा को
ଶଶୁ ମାରି ଲୋକ ବଡ଼ି ଭୋରରୁ ଫର୍ଚ୍ଚା ହବା ଆଗରୁ ଆସିକିରି ଠିଆ ହେଇଥିଲୁ ବୋଲି ଟିକିଏ ଆଗଆଡ଼ିଆ ଅଛୁ। ହେଇ ପୋଲିସ ଘେର ଠାରୁ କେହି ହାତ ଦୂରରେ। ପାଦର ଆଙ୍ଗୁଠି ଉପରେ ଠିଆ ହେଇ ଦେଖିଲେ ଯାଇ ରଥମାନଙ୍କର ବି ଟିକିଏ ଟିକିଏ ଦିଶୁଛି। ନହେଲେ ତ କାହିଁ କେତେ ଦୂରରେ କୋଉ ପଛରେ ଯାଇକିରି ଠିଆ ହେଇ ପଛ ତ ଦିଶୁ ନାହିଁ, ବଡ଼ ଦାଣ୍ଡ ବି କାହିଁ ଦିଶୁନି। କାହିଁ କେତେ ଆଡ଼କୁ ଲାଗିଛନ୍ତି ଲୋକ। ଭୋକରେ ମୋର ହଂସା ଉଡ଼ି ଯାଉଥିଲା, ଲାଗୁଥିଲା ତାଳୁରୁ ତଳି ଫାଯାଇ କିଏ ଯେମିତି ମୋ ଉପରେ ରଢ଼ ଅଙ୍ଗାର ଢାଳି ଦେଉଥିଲା। ଘିଅ ସାରା ଛାଳ ହେଇ ଲୁଗାପଟା ସବୁ ଦିହରେ ନାଗି ଯାଇଥିଲା। ମୁଣ୍ଡଟା ଘୋଡ଼େଇବାକୁ ଓଡ଼ଣା ବି ରହୁନଥିଲା। ପାଦ ପାଦରେ ମୋ ଲୁଗାଟା କେମିତି ଗୋଟେ ଛନ୍ଦି ହେଇକି ରହିଥିଲା। କେମିତି ଗୋଟାଏ ଛୋଟ ପଟ ଅବସ୍ଥା, କିଏ ଜାଣେ କେତେ ଘଡ଼ି ଆମେ ସେମିତି ଠିଆ ହେଇଛୁ। ଶୋଷ କଥା ତ କହିଲେ ନ ସରେ, ସକାଳ ପହରୁ ତୁଣ୍ଡରେ କିଛି ବି ଦେଇନୁ। ରଥ ସରିଲେ ରଥ ଦୌଡ଼ି ଛୁଇଁ ସାରିଲା ପରେ ଯାଇ ପାଟିରେ କିଛି ଆହାର ଦଉ, ଏଇ ମାନସିକ କରିକିରି ଆସିଥିଲି। କହିବା ନ କହିବାର ବି କ'ଣ ଅଛି, କହିଲେ କେତେ ନା ନ କହିଲେ କେତେ, ମାନସିକ ନା ଫାନସିକ, ଏତିକି ଭଳିଆ ବିନି ବାପା ପାଟି କରିକି କହିଲେ, ଆଲୋ ଆମର ମୁଖ୍ୟମନ୍ତ୍ରୀ, ଆଲୋ ଦେଖିଲୁ ଟି ଆସି ଯୋଉ ଏକ ମହଲା ଉପରେ ମଞ୍ଚା ହେଇଛି ତା ଉପରେ ଦେଖିଲୁ କି ନାହିଁ ବା, ଆଉ ତାଙ୍କ ପାଖରେ କିଏ ବସିଛନ୍ତି କହିଲୁ, କିଏ ଆମ ରାଜ୍ୟପାଳ। ସବୁ ଦେଖିଲି, ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ବଡ଼ ଠାକୁରମାନଙ୍କୁ ତ ମୋର ଦେଖିବାର ଥିଲା, ତା ସାଙ୍ଗକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଅଫିସର ସମସ୍ତଙ୍କୁ ଦେଖିଲି। ଦି ଆଖିରେ କ'ଣ ବା ଆଉ ଦେଖିପାରିଥାନ୍ତି। ଆମରି ଭଳିଆ ଖରାରେ ସିଝି ସିଝି ଭୋକ ଉପାସରେ ଆଉଟି ପାଉଟି ହେଇ ଦିଟା ପାଦ ରଖିବା ଜାଗାରେ ହେଇ ନାହିଁ ନଥିବା ଭିଡ଼ ଭିତରେ ସେମାନେ ତ ଆଉ ଦିନ ସାରା ଠିଆ ହେଇନାହାନ୍ତି ନା। ମୋର ତ ଭାରି ମନ ହଉଥିଲା ତମରି ଭଳିଆ ମୁଣ୍ଡରେ ଓଡ଼ିଲା ଦେଇ ଦୌଡ଼ି ଯାଆନ୍ତି ସେଇ ଦୌଡ଼ି ଧରିଥିବା ପୋଲିସ ବାଲାଙ୍କ ପାଖକୁ, ସିଧା ସିଧା ରଥ ଉପରକୁ ଚଢ଼ି ଯାଆନ୍ତି। ଆଉ କାଳିଆ ସାଆନ୍ତଙ୍କୁ ଓଳଗି ହେଇ ଆସନ୍ତି, ଆଉ ମାଗନ୍ତି
ଆଗକୁ ପଡ଼ିଗଲା ସେ କଥା, ଆଉ ମୁଁ ସରଙ୍ଗରେ ପଡ଼ିଗଲି। ସତରେ କ'ଣ କଳା ଠାକୁର ମୋ ମନ କଥା ଶୁଣିବେ? ମୁଁ ତ ତାଙ୍କୁ ଦି ଆଖି ପୁରେଇ ଭଲ ଭାବରେ ଦେଖିପାରି ନିଆଯାଏ, ମୁଣ୍ଡିଆଟାଏ ବି ମାରିପାରି ନାହିଁ, ଫୁଲଟାଏ ବି ଚଢ଼େଇ ପାରିନାହିଁ ତାଙ୍କ ପାଦ ପଦ୍ମରେ। ମୋ ମନ ଭିତରୁ କିଏ ଯେମିତି କହିଲା, ଆଲୋ ସିଏ ପରା ସମସ୍ତଙ୍କର ଠାକୁର, ଜଗତ ଜାକର ଠାକୁର ସିଏ, ତା ପାଇଁ ସମସ୍ତେ ସମାନ, ସିଏ ବି ସମସ୍ତଙ୍କ ପାଇଁ ସମାନ, ମୁଁ ତାଙ୍କ ପାଖକୁ ନଗଲେ କ'ଣ ହେଲା? ହେ ଦେଖେ ସେତେ ଦୂରରେ ଥାଇ ସିଏ ପରା ତତେ ଚାହିଁଛନ୍ତି, ଅଭୟ ଦଉଛନ୍ତି। ତମେ କ'ଣ ସତରେ ସମାନ ମୋ ସହିତ? ଏଇଠି ଏମିତି ବଡ଼ ଦାଣ୍ଡରେ କଳା ଠାକୁରଙ୍କ ପାଖରେ, ତାହେଲେ ମୁଁ କାହିଁକି ଏଇଠି ଏତେ ଭିଡ଼ରେ? ସେଇମାନଙ୍କର କଥା ଆଉ ତମମାନଙ୍କର କଥା କଳା ଠାକୁରେ ବେଶୀ ଶୁଣନ୍ତି ନାଇଁ? ମୋ ପାଖ ଦେଇ ଗୋଟେ ଖଟିଆ ଟିକେରେ ଜଣେ ବୁଢ଼ା ଲୋକଙ୍କୁ କିଛି ଲୋକ ବହି ନେଇ ଚାଲିଗଲେ, ବୁଢ଼ା ଜଣକ ଚେତା ହରେଇ ଦେଲା, ଖରା ସହି ପାରିଲାନି ବିଚାରା, କୁଆଡ଼େ ବହି ନେଇ ଚାଲିଗଲେ ବୁଢ଼ା ଜଣକ ଖଟିଆଟିରେ ଉଠେଇ ନେଇ। ମୁଁ କ'ଣ ସେତିକି ବେଳକୁ ଜାଣିଥିଲି ଯେ ମୁଁ ବି
ପଛରୁ ଲୋକ ମାଡ଼ି ଆସିଲେ ଆଉ ତିନି ମାସକୁ ଆଗକୁ ବହି ନେଇ ଚାଲିଗଲେ। ମୋତେ ଆଉ ଦିଶିଲେନି ଜମା। ତାଙ୍କ ମୁଣ୍ଡ ଉପରେ ବି ଥରେ ଦୁଇ ଥର ନାଚିଦେଲି।
ଥିଲା ଭଳିଆ ଖେପାରେ ପହଞ୍ଚି ଗଲି କଳା ଠାକୁରଙ୍କ ରଥ ଉପରକୁ। ସେଇଠାରେ ବି ଭିଡ଼, ହେଲେ ମୋର କିଛି ଖାତିର ନଥିଲା। ମୁଁ ସିଧା ସିଧା ଚାଲିଗଲି ଠାକୁରଙ୍କ ପାଖକୁ। ଦିଦି, ତମକୁ ମଧ୍ୟ ସେମିତି ଲାଗିଥିବ ନା? ଏଇ ଟିକି ଆଗରୁ ତମେ ବି ତ ରଥ ଉପରକୁ ଚଢ଼ିଯାଇ କଳା ଠାକୁରଙ୍କୁ ଦର୍ଶନ କରି ଆସିଥିଲ। ଦେଖ, ଏବେ ମୁଁ ବି ସମାନ ହେଇଗଲି ତମ ସାଙ୍ଗରେ। ହଁ, ସମାନ ହେଇଗଲି ତମ ସାଙ୍ଗରେ। ଟିକେ ରଥ ଦାଣ ପାଖକୁ ଯାଇ ମୁଁ ଭିଡ଼କୁ ଚାହିଁଲି। ମୋ ଦିହର ଥିବା ଜାଗାରେ
ଘରେ ବାହାରି ଯାଇଥାଏ। ବିନି ବାପା ହାଉଳେ ଖାଲା ଭଳିଆ ରଡ଼ି ଛାଡ଼ି ଖଟିଆଟାକୁ ଚାପୁଡ଼ି ଧରିଥାନ୍ତି। ମତେ ତ ଭାରି ନାଚ ଲାଗିଲା, କେମିତି ଦୌଡ଼ି ଯାଇ ଦେହ ଉପରେ ଲୁଗାଟା ଘୋଡ଼େଇ ଦେବାକୁ ମନେ ଡାକିଲା। ରଥ ତଳେ କେଇ ଜଣ ପୋଲିସ ବାଲା କଥାବାର୍ତ୍ତା ହଉଥିଲେ। ଆରେ ଆରେ ଆରେ, ସ୍ତ୍ରୀ ଲୋକଟା ମରିଗଲେ ଯେ କାନ୍ଦୁଛୁ କାହିଁକି? ମରିଗଲୁ ତ ତରିଗଲୁ, ଜାଣିନୁ କି ଏଠି ବଡ଼ ଦାଣ୍ଡରେ ମରିଗଲେ ଆଉ ଥରେ ଜନ୍ମ ହବାରୁ ରକ୍ଷା ପାଆନ୍ତି। କିଏ ଜଣେ ଧୀରେ ଧୀରେ କହୁଥିଲା। ମୁଁ ଇଆଡ଼େ ସିଆଡ଼େକୁ ଚାହିଁଲି, କିଏ? ହ୍ୟାଲୋ, ମୁଁ ପରା। ତୁ ମୋ ଦେହରେ ଭରା ଦେଇ ଠିଆ ହେଇଛୁ। ଓହୋ, କଳା ଠାକୁରଙ୍କ ରଥର ସାରଥି, ହାତ ନାହିଁ ଗୋଡ ନାହିଁ, ବିଚରା ମାଦଳ, ଠିକ ତା ସାଆନ୍ତଙ୍କ ପରି, ସିଏ ପୁଣି ମୋତେ ଏତେ କଥା କହୁଛି। ମୁଁ ଜାଣିଛି ତୁ କାହିଁକି କାନ୍ଦୁଛୁ, ଖାଲି ମରିଗଲୁ ବୋଲି ନୁହେଁ, ତୋର ମାନସିକ ଥିଲା ପୁଅଟିଏ ପାଇଁ। ନାଇଁ, ଆଉ ପୁଅ ବି ଜନ୍ମ କରିପାରିବୁ ନାହିଁ। ଜଣେ କହିଲା, ସବୁ ସୁରୁଖୁରୁରେ ହେଇଗଲା ସାର୍, ଏଥର 500,000 ଲୋକ, ସବୁ ଠିକ୍ଠାକ୍, ନୀତି ନିୟମ ସମୟ ଅନୁସାରେ ଚାଲିଲା। ହଁ, କେବଳ ଏଇଆ ଯେ ଜଣେ ସ୍ତ୍ରୀ ଲୋକ ମରିଗଲା,
কত থর বহুত ভিড় হয়েছিল আহরি ভিড় হয়েছিল চারিজন মরিলে এথর কিন্তু বহুত কম আউ জনে ভারি খুশি হয়ে কহিলা এই লোক মানক ঠার এই পুলিশ ঘর ঠার দশ বার হাত দূরে পড়ে গলি অথচ এই মানে থাউ থাউ মু এইটি পড়িকে মরি গলি କ'ଣ ଦେଖିଲୁ ତ କେମିତି ହାଲ ହେଲା କ'ଣ ଦରକାର ଥିଲା ଏଠିକି ଆସିବା ବଡ଼ ତାଜୁବ କଥା ଚିହ୍ନା ନାହିଁ କି ପରିଚୟ ନାହିଁ ହଠାତ୍ ଜଣେ ମରଦ ଆସି ମୋତେ ଏମିତିକା କଥା କହୁଛି ମୁଁ ତାକୁ କିଛି ଉତ୍ତର ଦେଲିନି ପୁଅଟେ ପାଇଁ ମାନସିକ କରିବା କ'ଣ ଏତେ ଦରକାର ମଣିଷ ଜୀବନ ବଡ଼ ନା ମାନସିକ ବଡ଼ ଘର ମଣିଷ ଯଦି ଅପାରଥ ହେଲା କ'ଣ ଆଉ ସାଇ ପଡ଼ିଶା ନଥିଲେ କ'ଣ ବୋଲି ପାଇଲୁ କି ଆମକୁ ଆମର କ'ଣ ମାନ ମହତ ବୋଲି କିଛି ନାହିଁ ମାନ ମହତ ଆଲୋ ତୋର ପୁଣି ମାନ ମହତ ତୋ ମୋ ପରି ମଣିଷଙ୍କ ମାନ ମହତ କ'ଣ ମାନ ମହତ ଥିଲେ ତୁ ଏମିତି ଭରା ବଡ଼ ଦାଣ୍ଡରେ ଏତେ ଲୋକଙ୍କ ଭିତରେ ଦଳି ଚକଟି ହେଇ ପଡ଼ିଥାନ୍ତୁ ତୋତେ ମଣିଷ ବୋଲି ମାଇପି ବୋଲି ଭାବିଲେ କିଏ ଏଇଥିରେ କହୁଛୁ ମାନ ମହତ ମାନ ମହତ ସେଇମାନଙ୍କର ଅଛି ଏଇ ଉପରେ ବସିଛନ୍ତି ମଞ୍ଚାରେ ଠିଆ ହେଇଛନ୍ତି ସେମାନେ ରଥଯାତ୍ରା ସୁଆଙ୍ଗ ଦେଖିବାକୁ ଆସିଛନ୍ତି ତୋ ମୋ କଥା କ'ଣ ଏଇଲେ ଅଛେ ତ ଆଉ ଟିକକୁ ନାହିଁ ତୋ ଭଳି ତ ମୁଁ ହେଲାଣି କେଇ ବର୍ଷ ରଥରେ ଏମିତି ଦଳା ଚକଟାରେ ହଠାତ୍ ଚମକି ପଡ଼ିଲି ତମେ ବି ରଥ ଆଡ଼କୁ ଚାହିଁ ମୁଁ ପୁଣି ସେଇ ଆଡ଼କୁ ଚାହିଁଲି ଯୋଉଠି ମୁଁ ପଡ଼ି ମରିଯାଇଥିଲି ମୋ ମନଟା ଅଭିମାନରେ ଭାରି ହେଇଗଲା କେତେ ବଡ଼ ଠାକୁର ସବୁ ଖେଳ ବୁଝିଲୁ ଏଇଠି ଯୋଉମାନେ ବସିଛନ୍ତି ଦେଖୁଛୁ ତ ରଙ୍ଗ ଦେଖୁଛନ୍ତି ହେଲେ ଖେଳର ଶିକାର ହେଉଛୁ ଆମେ କାଲି ସବୁ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ ଏତେ ଲକ୍ଷ ଲୋକ ହେଲେ ରଥରେ ଏଥର ସବୁ ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ଜଗତର ନାଥ ଜଗନ୍ନାଥଙ୍କର ଖାଲି ଗୋଟାଏ ସ୍ତ୍ରୀ ଲୋକ ଦଳା ଚକଟାରେ ମରିଗଲା ସେମାନେ ବାହା ବାହା ନେବେ ବାହାଦୁରୀ ଏହା ଯେ ଗୋଟେ ଜମାମଲା ଆହୁରି ଅଧିକା ଲୋକ ମରିପାରିଥାନ୍ତେ ତୁ ଆସିଥିଲୁ ପୁଅଟେ ମାଗିବାକୁ ମୁଁ ଆସିଥିଲି ମୋ ଛୋଟିଆ ଦୋକାନ ଟିକିଏ ବଡ଼ ହଉ ବୋଲି ଗୁହାରି କରିବାକୁ ଏମାନେ ଯେତେ ବଡ଼ ବଡ଼ିଆ ଦେଖୁଛୁ ସେମାନେ ବି ମାଗିବାକୁ ଆସିଛନ୍ତି କିଏ ମାଗୁଛି ମୋର ପ୍ରମୋସନ୍ ହଉ କିଏ ମାଗୁଛି ମୁଁ ନିର୍ବାଚନରେ ସବୁବେଳେ ଜିତୁଥାଏ ହଁ ଏଇ ମାଗିବାକୁ ନେଇ ଆମେ ସମସ୍ତେ ସମାନ ସମସ୍ତେ ଏଠିକି ମାଗିବାକୁ ଆସୁ ଫରକ ଏତିକି କେବଳ ଯେ ଆମେ କେବଳ ଆଶା କରୁ କିଛି କରିପାରୁନା ସେଥିପାଇଁ ଖାଲି ମାଗୁ ସେମାନେ ଯାହା ଇଚ୍ଛା କରନ୍ତି ଇଚ୍ଛା ପୂରଣ ପାଇଁ ସବୁକିଛି କରିପାରନ୍ତି ତାପରେ ମାଗନ୍ତି ସେ ଲୋକଟା ଆହୁରି କ'ଣ କ'ଣ ଗଜର ଗଜର ହଉଥିଲେ ମୁଁ ମୋର ବାଟ ଭାଙ୍ଗି ଚାଲି ଆଇଲି କ'ଣ ଲାଭ ଆଉ ତା କଥା ଶୁଣିକି କିଏ ଗୋଟେ ବଡ଼ ଜୋରରେ ଡାକ ପକାଉଥାଏ ଅଜଣ ଜଣ ବି ଚାଲିଥାଏ ବଡ଼ ଠାକୁରଙ୍କର ଏଇ ନୀତି ଆରମ୍ଭ ହେଲା ଏଇ ନୀତି ସଇଲା ରଥଚାର ଖୋଲା ଆରମ୍ଭ ହେଲା ଖଣ୍ଟ ମର୍ଦ୍ଦଳ ବାଜି ଚାଲିଥାଏ ଶଙ୍ଖ ଫୁଙ୍କା ଚାଲିଥାଏ ଆଉ
ବଡ଼ ବଡ଼ ଆଖିରେ ଚଉଡ଼ା ହସ ହସି ସୀତା ଯାଇଛନ୍ତି ଜଗତର ନାଥ ମହାପ୍ରଭୁ। ମୁଁ ତାଙ୍କ ନଜରରେ ପଡ଼ିଲି କି ନାହିଁ କେଜାଣି, ମୁଁ ମୋର ପୁଣି ଭିଡ଼ ଉପର ଦେଇ ପୁଣି ଆସିଲି। ତମେ ସେଇଠି ମତେ ଦେଖିଦେଲ ଆଉ ଡରିଗଲ, ପାଟି କଲ, ଉଧ ଲଙ୍ଗଳା ସ୍ତ୍ରୀ ଲୋକଟାଏ ମୁହଁ ଲାଗିଛି ଦିହର ପଛ ପାଖରେ। ଦିଦି ତମେ ମତେ କେମିତି ଦେଖିପାରିଲ? ଓ ଏଥିପାଇଁ ଯେ ଆମେ ଏବେ ସମାନ ହେଇଗଲେ, ତମେ ବି ନିଶ୍ଚୟ କିଛି ଗୁହାରି କରିବାକୁ ଆସିଥିବ ମୋରି ପରି ନୁହେଁ। ତମେ ବଞ୍ଚିଥିଲେ ବି ମୁଁ ମରିଗଲେ ହିଁ ଆମେ ଦି ଜଣ ସମାନ।